ওম নম ভগবতী বাশুদেবায় নম নমস্কার বন্ধুগণ বন্ধুগণ আপন মানুষ আম স্বাগত বন্ধুগণ আজ আমি জাঁয়া চৌদ তারিখর দিনটি আপনার কিপর সাব্যস্ত হব কেউ প্রকারর আপন মানে আজর দিন প্ল্যানিং করবে তাসি আমি বিশেষ ভাবে কে কি আজ আপনার কিপর সাব্যস্ত হব কেউ প্রকারে আজ দিন আপনার প্ল্যানিং করবে কেউ কেউ জিনিসের আপনার ফাইদা হব କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନୀୟତା ଅବଲମ୍ବନ କରିବା ପାଇଁ ପଡ଼ିବ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ କ୍ୟାରିୟର୍ କିପରି ରହିବ ବିଜନେସ୍ ଆଉ ବ୍ୟାପାର କିପରି ରହିବ ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଭିଡ଼ିଓରେ ଦେବୁ ସେ ଆଉ ତା ସହିତ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ ତେଣୁ ଫ୍ରେଣ୍ଡସ୍ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ମୋର ରିକ୍ୱେଷ୍ଟ ଯଦି ଆପଣ ଆମ ଚ୍ୟାନେଲ୍ରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗରେ ନୋଟିଫିକେସନ୍ ବିଲ୍କୁ ମଧ୍ୟ ଅନ୍ କରନ୍ତୁ ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ବିଶେଷ ଭାବରେ ଚଉଦ ତାରିଖର ଦିନ ଯଦି ସବୁଠାରୁ ପ୍ରଥମେ ଆମେ ଆପଣମାନଙ୍କୁ କହିବୁ କ'ଣ ଆପଣଙ୍କ ପାଇଁ ଆଜି ପଜିଟିଭ୍ ରହିବା ପାଇଁ ଯାଉଛି ଯଦି ବିଶେଷ ଭାବରେ ଆମେ ଆପଣଙ୍କୁ କହିବୁ କି ଫ୍ରେଣ୍ଡସ୍ ଆଜି ଆପଣଙ୍କର ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହ ସମ୍ବନ୍ଧ ବହୁତ ଭଲ ହେବା କାରଣରୁ ବହୁତ ଭଲ ପୋଜିସନ୍ ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ଆପଣଙ୍କ ପାଇଁ ବନୁଛି ଭଲ ଧନଲାଭ ପ୍ରାପ୍ତିର ଆପଣଙ୍କ ପାଇଁ ସମ୍ଭାବନା ମଧ୍ୟ ବନୁଅଛି ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି ତ ଆପଣଙ୍କୁ ବହୁତ ଭଲ ସଫଳତା ମଧ୍ୟ ପ୍ରାପ୍ତ ହେବ ତା ସହିତ ଯଦି ବିଶେଷ ଭାବରେ କହିବା ଆପଣଙ୍କୁ କୌଣସି ନୂଆ ଅବସରର ମଧ୍ୟ ପ୍ରାପ୍ତ ହେବ ଆଉ ସେ ଅବସରକୁ ଆପଣ ନିଜ ସପକ୍ଷରେ ନେଇକି ଆଗକୁ ବିଶେଷ ଭାବରେ ବଢ଼ିବେ ଆଉ ପୁରା ଉର୍ଜା ଆଉ ସହନଶକ୍ତି ମଧ୍ୟ ଆପଣଙ୍କ ଭିତରେ ଦେଖିବାକୁ ମିଳିବ ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ ସେ କାର୍ଯ୍ୟରେ ଆପଣଙ୍କୁ ବିଶେଷ ସଫଳତା ମିଳିବ ଆଉ ସୁଚାରୁ ରୂପରେ ଆପଣଙ୍କର ସବୁ କାର୍ଯ୍ୟ ଆସାନୀରେ ମଧ୍ୟ ପୂରଣ ହୋଇଯିବ ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ହେବାର ବିଶେଷ ଭାବରେ ସମ୍ଭାବନା ବନୁଛି ଏ ଦିନରେ ଆର୍ଥିକ ଲାଭରେ କରାଯାଇଥିବା ପ୍ରୟାସ ଆପଣଙ୍କର ସଫଳ ହେବ ତା ସହିତ ଆପଣ ଆପଣଙ୍କର ଜ୍ଞାନକୁ ବଢ଼େଇବା ତଥା ଲୋକଙ୍କ ଦ୍ୱାରା ନିଜ ବିଚାର ବାଣ୍ଟିବାରେ ଆପଣ ଖୁସି ଅନୁଭବ କରିବେ ଆପଣ ଜଣେ ଆଉ ଜଣଙ୍କର ଜରୁରତକୁ ଧ୍ୟାନରେ ରଖିକି ସାମାନ୍ୟଠାରୁ ଅଧିକ ବିଚାରଶୀଳ ନଜର ଆସିବେ ପରିଜନଙ୍କଠାରୁ ସାହାଯ୍ୟ ପାଇବାରେ ଆପଣଙ୍କର ଇଚ୍ଛା ଆପଣଙ୍କୁ ସହଯୋଗ ପ୍ରାପ୍ତିରେ ପ୍ରେରିତ କରିବ ତା ସହିତ ଆଜି ଭବିଷ୍ୟତ ପାଇଁ ଯୋଜନା ମଧ୍ୟ ଆପଣ ବନାଇ ପାରନ୍ତି ଯାହା ଆଗକୁ ଯାଇ ଆପଣଙ୍କ ପାଇଁ କାଫି ଶୁଭଫଳ ଦେଇ ସାବ୍ୟସ୍ତ ହେବ ସତ୍ତା ସହ ଜଡ଼ିତ ଲୋକଙ୍କ ପାଇଁ ଭଲ ସମ୍ବନ୍ଧ ମଧ୍ୟ ବନାନ୍ତୁ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବନିବ କାରବାରରେ ବହୁତ ଭଲ ଲାଭ ମଧ୍ୟ ଆପଣଙ୍କୁ ମିଳିଯିବ ଅଟକିଥିବା ଧନ ମଧ୍ୟ ଆପଣଙ୍କୁ ପୁଣି ଥରେ ମିଳିପାରେ ଭାବି ଚିନ୍ତିକି କାମ କରନ୍ତୁ ଅନୁଭବୀ ଲୋକଙ୍କର ପରାମର୍ଶ ଆପଣ ଅବଶ୍ୟ ନିଅନ୍ତୁ ଏହା ଆପଣଙ୍କ ପାଇଁ ଫାଇଦାବାନ୍ ସାବ୍ୟସ୍ତ ହେବ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ ଯଦି କହିବା ଆଜି ଗାଡ଼ି ବା ଘରର ପ୍ରାପ୍ତି ପାଇଁ କରାଯାଇଥିବା ପ୍ରୟାସରେ ବାଧା ଆପଣଙ୍କର ଉତ୍ପନ୍ନ ହେବ ଯଦି ଆପଣ ଚାକିରି କରୁଥାନ୍ତି ତ କ୍ୟାରିଅରକୁ ନେଇକି ଉତ୍ଥାନ ପୋତନର ସ୍ଥିତି ମଧ୍ୟ ଆପଣଙ୍କୁ ବିଶେଷ ଭାବରେ ଦେଖିବାକୁ ମିଳିବ କିନ୍ତୁ ଯଦି କହିବା ପ୍ରୟାସ କରିବା ଠାରୁ ବହୁତ ଭଲ ଲାଭପ୍ରାପ୍ତିର ବିଶେଷ ଭାବରେ ଆପଣଙ୍କ ପାଇଁ ଯୋଗ ବନୁଛି ତା ସହିତ ଯଦି କହିବା ଆପଣଙ୍କୁ ଆପଣଙ୍କ ପାରିବାରିକ ସୁଖରେ କାଫି କମିତା ଦେଖିବା ପାଇଁ ମିଳିବ ତା ସହିତ ଯଦି କହିବା ଏସବୁ ସମସ୍ୟା କାରଣରୁ ଆପଣଙ୍କର ମାନସିକ ଚିନ୍ତା ମଧ୍ୟ ବଢ଼ିଯାଇପାରେ ଯାହାର ବିପରୀତ ସ୍ଥିତି ଆପଣଙ୍କ ଶରୀର ଉପରେ ପଡ଼ିବ ଏ ଦିନରେ ଶତ୍ରୁମାନେ ଆପଣଙ୍କ ପାଖକୁ ଆସିପାରନ୍ତି କୌଣସି ପ୍ରକାରର ବିବାଦ ଯଦି ଚାଲୁଥିଲା ତ ସାବଧାନ ରହିବାର ଆପଣଙ୍କୁ ବିଶେଷ ଆବଶ୍ୟକତା ରହିଛି ଯଦି କୌଣସି ପ୍ରକାରର କୋର୍ଟ ମକର୍ଦ୍ଦମା ବା ପ୍ରପର୍ଟି ସମ୍ବନ୍ଧିତ କୌଣସି ବିବାଦ ଚାଲୁଥିଲା ତ ଅଧିକ ପ୍ରୟାସ କରନ୍ତୁ ନାହିଁ ଅନ୍ୟଥା ସ୍ଥିତି ଆପଣଙ୍କର ବିପରୀତ ଦିଗକୁ ଯାଇପାରେ ତା ସହିତ ଯଦି କହିବା ଚିନ୍ତା ବା ଟେନସନ୍ରୁ ଆପଣ ଦୂରେଇକି ରୁହନ୍ତୁ ଏ ସମୟରେ ଏମିତି କିଛି ଘଟଣା ହେବ ଯାହାଠାରୁ ଦୂରେଇକି ରହିବା ଆପଣଙ୍କ ପାଇଁ ମୁସ୍କିଲ୍ ଆସିପାରେ ନିଜର ସବୁ ଗଲତିଠାରୁ କିଛି ଶିଖନ୍ତୁ ଆଉ ପୁଣି ଥରେ ତାକୁ ଦୋହରାଇବାଠାରୁ ବଞ୍ଚିକି ରୁହନ୍ତୁ ସମୟ ବହୁତ ବଳବାନ ଅଟେ ତେଣୁ ସମୟର ପ୍ରାଥମିକତା ଦିଅନ୍ତୁ କୌଣସି ଆପଏଣ୍ଟମେଣ୍ଟ ବା ଅନ୍ୟ କୌଣସି ମହତ୍ଵପୂର୍ଣ୍ଣ ଜିନିଷ ଭୁଲିବାର ବିଶେଷ ଭାବରେ ସମ୍ଭାବନା ବନୁଛି ତା ସହିତ ବେବଜାରରେ ଡରକୁ ମନରୁ ବାହାର କରନ୍ତୁ ଆଉ ପରିଶ୍ରମର ସହ କାମ କରନ୍ତୁ ନକରାତ୍ମକ ବିଚାରଠାରୁ ଦୂରେଇ ରୁହନ୍ତୁ ଅନ୍ୟଥା ପରିବାରରେ କଳି ଝଗଡ଼ା ହେବାର ସମ୍ଭାବନା ରହିଛି ଅଧିକ ପରିଶ୍ରମ ଦ୍ୱାରା ଶାରୀରିକ ଆଉ ମାନସିକ ରୂପରେ ଥକାପଣ ଆପଣ ବିଶେଷ ଭାବରେ ଅନୁଭବ କରିବେ ଏହାର ପ୍ରଭାବ ସମ୍ପର୍କ ଉପରେ ପଡ଼ିପାରେ ତେଣୁ ସାବଧାନ ରୁହନ୍ତୁ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ ଯଦି କହିବା ଏ ଦିନରେ ଆପଣ ସମସ୍ତେ ନିଜର ପ୍ରେମ ଜୀବନର ପୂର୍ଣ୍ଣ ରୂପରେ ଆନନ୍ଦ ଉଠାଇବେ ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି ତ ଏ ସମୟରେ ବିଶେଷ ଭାବରେ ତାଙ୍କୁ ପ୍ରପୋଜ ମଧ୍ୟ କରିପାରିବେ ସେସବୁ ପାଇଁ ସ୍ଥିତି ଆପଣଙ୍କର କାଫି ଅନୁକୂଳ ଭରା ରହିବ କିନ୍ତୁ ଏ କାର୍ଯ୍ୟ ଆପଣଙ୍କୁ ଶୀଘ୍ର ହିଁ କରିନେବାର ଅଛି ପିତାଙ୍କର ସହଯୋଗ ଆପଣଙ୍କୁ ମିଳିବ ଆପସ୍ୟକ ସମ୍ବନ୍ଧ ମଧୁରାଇବାର ବିଶେଷ ଭାବରେ ସମ୍ଭାବନା ବନିଛି ତା ସହିତ ପ୍ରେମ ମହବତ ମାମଲାରେ ଚିନ୍ତା ବନେଇ ରଖିବାର ମଧ୍ୟ ରହିଛି ଏ ସମୟରେ ଯଦି କହିବା ଆପଣ ଦୁଇ ଜଣଙ୍କ ଭିତରେ କୌଣସି ପ୍ରକାରର ବିବାଦ ରହିଛି ତ ସେସବୁକୁ ସୁଲେଇବା ପାଇଁ ଆପଣ ଟ୍ରାଏ କରନ୍ତୁ ନୂଆ ରିଲେସନସିପ୍ରେ ଅଛନ୍ତି ତ ସେସବୁରେ ତର୍ତରରେ କୌଣସି ନିର୍ଣ୍ଣୟ ଆପଣ ନିଅନ୍ତୁ ନାହିଁ ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ ଯଦି କହିବା ଏ ଦିନର ବ୍ୟବସାୟିକ ଗତିବିଧିରେ ଆପଣଙ୍କର ପ୍ରୋବ୍ଲେମ୍ ଆସିବ କିନ୍ତୁ କଠିନ ପରିଶ୍ରମ ଦ୍ୱାରା ଆପଣଙ୍କୁ କାର୍ଯ୍ୟରେ ସଫଳତା ମିଳିବ ଆଉ ଧନଲାଭର କାଫି ଭଲ ସ୍ଥିତି ରହିଛି କାର୍ଯ୍ୟସ୍ଥଳରେ କାମର ଅଧିକତା ରହିବା କାରଣରୁ ଶାରୀରିକ ଆଉ ମାନସିକ ରୂପରେ ଥକାପଣ ମଧ୍ୟ ଆପଣ ଅନୁଭବ କରିନେବେ କୋର୍ଟ କଚେରୀ ସମ୍ବନ୍ଧିତ ଆପଣଙ୍କୁ କୌଣସି ଭଲ ଖୁସି ଖବର ମଧ୍ୟ ପ୍ରାପ୍ତ ହୋଇପାରେ বিদ্যাৰ্থীবৰ্গ দিন বহুত ভাল ৰকি কৰোঁ টাইম বহুত ভাল ৰ দিনৰ টাইম আপোনালোকৰ আৰ্থিক স্থিতিক মজবুত বনাইবাৰে কাফি মত্বপূৰ্ণ ঘৰ সাব্যস্ত হ'ব আৰু আপোনাৰ পাৰিবাৰিক সম্পত্তি প্ৰাপ্ত কৰি পাৰিব সফলতা সাব্যস্ত হ'ব যাওঁ আপোনাক কাফি খুচিৰ হ'ব আচন্তু জানিবা এই দিনৰে আপোনালোকৰ স্বাস্থ্য কিপৰিব ଯଦି କହିବା ଆପଣଙ୍କୁ ଆପଣଙ୍କର ଖାଦ୍ୟପେୟ ଉପରେ ବିଶେଷ ରୂପରେ ଧ୍ୟାନ ଦେବାର ଜରୁରତ ମଧ୍ୟ ରହିଛି ଆପଣଙ୍କୁ ଏହା ସୁନିଶ୍ଚିତ କରିବା ପାଇଁ ପଡ଼ିବ କି ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟରେ ଆଦୌ ବି ଲାପରବାହୀ କରିବାର ନାହିଁ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ମାମଲାରେ ଯଦି କହିବା ମିଲାଜୁଲା ପରିଣାମ ବିଶେଷ ଭାବରେ ଦେଖିବା ପାଇଁ ମିଳିବ ତା ସହିତ ମଧ୍ୟାହ୍ନ ପରେ ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ମଧ୍ୟ ଯାଇପାରେ ବାହନ ଚଲେଇବା ସମୟରେ ସାବଧାନ ଅବଲମ୍ବନ କରନ୍ତୁ ତା ସହିତ ନିଜର ଭୋଜନ ସାମଗ୍ରୀ ଉପରେ ଆପଣ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ ସମୟ ବାହାର କରି ନିଜ ପାଇଁ ପ୍ରତିଦିନ ନିୟମିତ ରୂପରେ ଏକ୍ସରସାଇଜ୍ ମଧ୍ୟ କରନ୍ତୁ ତେବେ ଆପଣ ନିଜକୁ ତନ୍ଦୁରସ୍ ବନେଇ ରଖିବାରେ ସଫଳ ନଜର ଆସିବେ ସେଥିପାଇଁ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ବିଶେଷ ଭାବରେ ଭଗବାନ ଶ୍ରୀ ହରି ବିଷ୍ଣୁଙ୍କୁ ଆପଣ ହଳଦିଆ ରଙ୍ଗର ବିଶେଷ ଭାବରେ ମିଠାର ଭୋଗ ଲଗାନ୍ତୁ ଏହାପରେ ଆପଣ ଯେତେବେଳେ ବି ଘରୁ ବାହାରକୁ ବାହାରୁଛନ୍ତି ମିଠାକୁ ପ୍ରସାଦ ସ୍ୱରୂପ ଖାଇକି ଘରୁ ବାହାରନ୍ତୁ ଏପରି କରିବା ଦ୍ୱାରା ଯେଉଁ ବି କାର୍ଯ୍ୟରେ ଆପଣ ଯାଉଛନ୍ତି ସେ କାର୍ଯ୍ୟ ଆପଣଙ୍କର ଅବଶ୍ୟ ହିଁ ସଫଳ ହୋଇଯିବ ଆଉ ଭଗବାନ ଶ୍ରୀ ହରି ବିଷ୍ଣୁଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ସଫଳତାର ନୂଆ ନୂଆ ରାସ୍ତା ମଧ୍ୟ ଖୋଲିଯିବ ଯାହାବି ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଚାଲୁଥିଲା ସବୁ ପ୍ରୋବ୍ଲେମର ଅନ୍ତ ହେବ ତା ସହିତ ସବୁ କାର୍ଯ୍ୟ ଆପଣଙ୍କର ବହୁତ ହି ଆସାନୀରେ ମଧ୍ୟ ବନିଯିବ ଭଗବାନ ଶ୍ରୀ ହରିବିଷ୍ଣୁଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ ସଚା ଦିଲ୍ଲାରେ କମେଣ୍ଟ ବକ୍ସରେ ଜୟ ଶନି ଦେବ ବୋଲି ଅବଶ୍ୟ ଲେଖନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଆଦ ବି ଭୁଲନ୍ତୁ ନାହିଁ ଧନ୍ୟବାଦ